ନମସ୍କାର ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାକୁ ସ୍ୱାଗତ। ଶେଷ ଭିଡ଼ିଓରେ ଦେଖିଥିଲେ ବୈତରଣୀ ନଦୀ ଗୋନାସିକା ପାହାଡ଼ରୁ ବାହାରି କିଛି ଦୂରରେ ଗୁପ୍ତ ହୋଇଯାଇଥିବାର ଦୃଶ୍ୟ। ଆଜି ଦେଖନ୍ତୁ, ଚାଲନ୍ତୁ ଦେଖିବା ଗୁପ୍ତ ହେବା ପରେ କେଉଁଠି ବାହାରିଛନ୍ତି, ସେ ଜାଗାଟି ଆଜି ଦେଖିବା। ଏଇଠୁ ପାଖାପାଖି 2 କିଲୋମିଟର। ଚାଲନ୍ତୁ ଯିବା, ଆମେ ଦେଖିବା। ଏଇ ସେ ଜାଗା ବ୍ରହ୍ମେଶ୍ୱର ମହେଶ ଶିବ ମନ୍ଦିର। ଏହାରି ପାଖରେ ହିଁ ବୈତରଣୀ ନଦୀ ବହି ଯାଉଅଛି ଏଇଠୁ ବାହାରିକି। ଚାଲନ୍ତୁ ସେ ଜାଗାଟି ଦେଖିବା। ବହୁତ ସୁନ୍ଦର ଜାଗାଟି ହେଇଛି। ଏଇ ସେଇ ଜାଗା, ଏଇଠି ଦେଖନ୍ତୁ ବୈତରଣୀ ନଦୀ ବହି ଯାଉଅଛି, ବାହାରିଛି ଏଇଠୁ। ଗୋନାସିକା ପାହାଡ଼ରୁ ଗୁପ୍ତ ଭାବରେ ଆସି ଏଇଠି ବାହାରିଛନ୍ତି। ଏଇ ଜାଗାରୁ ସେ ବାହାରିଛନ୍ତି। 3ଟି କୁଣ୍ଡ ମଧ୍ୟ ଦେଇ ସେ ପ୍ରବାହିତ ହେଉଛନ୍ତି। ଏଠି ଦେଖନ୍ତୁ 3ଟି କୁଣ୍ଡ। ଗୋଟେ ହେଉଛି ଦେବକୁଣ୍ଡ, ଦେବ ସ୍ନାନ କୁଣ୍ଡ, ପୁରୁଷ ସ୍ନାନ କୁଣ୍ଡ, ମହିଳା ସ୍ନାନ କୁଣ୍ଡ। ଅଲଗା ଅଲଗା କୁଣ୍ଡ ଦେଇ ନଦୀ ବହି ଯାଉଅଛି। ଜାଗାଟି ବହୁତ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି, ନମସ୍କାର।